Reporters Today, Odisha's fastest growing web news channel. ମହାନଦୀ ସମସ୍ୟା ଓ ମହାନଦୀର ଜଳ ବଣ୍ଟନକୁ ନେଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ବକ୍ତବ୍ୟ ରଖିଛନ୍ତି ତାହା କେବଳ ବିଭ୍ରାନ୍ତିମୂଳକ ନୁହେଁ, ଭ୍ରମାତ୍ମକ ଓ ସଂକୀର୍ଣ୍ଣ ରାଜନୈତିକ ମାନସିକତାର ପରିଚୟ ବୋଲି ବିଜେଡି କହିଛି। ଛତିଶଗଡ଼ର ଆସନ୍ନ ନିର୍ବାଚନ ଏବଂ ସେହି ଉଦ୍ଦେଶ୍ୟରେ ଶ୍ରୀ ସିଂ ତାଙ୍କ ରାଜ୍ୟରେ ବିକାଶ ଯାତ୍ରା କରୁଥିବା ଅବସରରେ ଏହିପରି ବିନାଶକାରୀ ମନ୍ତବ୍ୟ ଦେବା ସମଗ୍ର ଓଡ଼ିଶାବାସୀକୁ କ୍ଷୁବ୍ଧ କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଏପରି ବକ୍ତବ୍ୟ ଓଡ଼ିଶାବାସୀଙ୍କ ପ୍ରତି କଟା ଘାରେ ଚୂନ ସଦୃଶ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଗତ 26 ତାରିଖ ଦିନ କଟକ ସଭାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାନଦୀ ସଂକ୍ରାନ୍ତୀୟ ବିଭ୍ରାନ୍ତିକର ଓ ଏକପାଖିଆ ବକ୍ତବ୍ୟ ଏବଂ 29 ତାରିଖ ଦିନ ଛତିଶଗଡ଼ ରାୟଗଡ଼ରେ ଶ୍ରୀ ସିଂଙ୍କର ଏପରି ବକ୍ତବ୍ୟରୁ ସ୍ପଷ୍ଟ ହେଉଛି କେନ୍ଦ୍ରର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରୋତ୍ସାହନ ଓ ସମର୍ଥନରେ ଛତିଶଗଡ଼ ସରକାର ଏପରି ମନମୁଖୀ, ବିଚାରହୀନ, ସଂଘୀୟ ବ୍ୟବସ୍ଥା ବିରୋଧୀ ଓ ଓଡ଼ିଶା ବିରୋଧୀ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି ରମଣ ସିଂଙ୍କ ଅଧତିପୂର୍ଣ୍ଣ ମନ୍ତବ୍ୟ ଏବଂ କେନ୍ଦ୍ରର ପକ୍ଷପାତିତାର ଉଚିତ ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ। ଯାହାକି ରମଣ ସିଂ କହିଛନ୍ତି ଯେ 85-86 ଭାଗ କ୍ୟାଚମେଣ୍ଟ ଏରିଆ ମହାନଦୀର ଛତିଶଗଡ଼ରେ, ତାକୁ ଆମେ ଅସ୍ୱୀକାର କରୁନାହୁଁ ଏବଂ 14-15% କ୍ୟାଚମେଣ୍ଟ ଏରିଆ ଓଡ଼ିଶାରେ, ଏହା ସତ୍ୟ ଅଟେ। ସେ ସେହି ଯୁକ୍ତି ବଳରେ ସେ କହୁଛନ୍ତି ଯେ ମହାନଦୀର ସର୍ବାଧିକ ଜଳ ସେମାନଙ୍କର ଛତିଶଗଡ଼ରେ ଏବଂ ଓଡ଼ିଶାର ସେଥିରେ ଅଧିକାର ନାହିଁ। ଆମେ ପଚାରିବାକୁ ଚାହୁଁଛୁ ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏ କଥା ସେ କହୁଛନ୍ତି, ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏହି କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ ସେ ଅଧିକା ପାଣି ପାଇବ। କୌଣସି ନୀତି ନିୟମରେ ଏ କଥା ନାହିଁ, ସଂଘୀୟ ବ୍ୟବସ୍ଥାର କୌଣସି ବିଧିବିଧାନରେ ଏ କଥା ନାହିଁ, ଆନ୍ତଃଜଳ ସଂକ୍ରାନ୍ତୀୟ କୌଣସି ନିୟମରେ ଏ କଥା ନାହିଁ ଏବଂ ପରମ୍ପରାରେ ମଧ୍ୟ ଏ କଥା ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମିଥ୍ୟା, ବିଭ୍ରାନ୍ତିମୂଳକ ବୟାନ। ସେହିପରି ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ କରାଯାଇଥିଲା। ସେଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ରମଣ ସିଂ ଦେଇଥିବା ବିବାଦୀୟ ମନ୍ତବ୍ୟ ଫେରସ୍ତ ନେବା ପାଇଁ ଦାବି କରିଛି ଦଳ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଆମ ପ୍ରଭୁ ମହାପ୍ରଭୁ, ଆମ ପ୍ରସାଦ ମହାପ୍ରସାଦ, ଆମ ଦଦି ମହାଦଦି, ଆମ ନଦୀ ମହାନଦୀ, ମହାନଦୀ ଆମ ଜୀବନଧାରା, ମହାନଦୀ ଆମ ସ୍ୱାଭିମାନ। ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ଓଡ଼ିଶାବାସୀ କେବେ ବି ଏହାକୁ ସହ୍ୟ କରିବେ ନାହିଁ। ଏକ ତ ଆମର ପାଣି ବନ୍ଦ କଲେ, ଲୋକମାନଙ୍କୁ ହଇରାଣ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ସେ ବି କୌଣସି ସ୍ପଷ୍ଟ କଲେ ନାହିଁ ମହାନଦୀ ଇସ୍ୟୁ ଉପରେ। ତାପରେ ଏତେ ଡେରୋଗେଟରୀ ଷ୍ଟେଟମେଣ୍ଟ ଦେଇଛନ୍ତି ରମଣ ସିଂ, ଯେଉଁ 85% ମହାନଦୀ ଯେହେତୁ ଛତିଶଗଡ଼ରେ ଅଛି ତେଣୁ ମହାନଦୀ ଉପରେ ସମ୍ପୂର୍ଣ୍ଣ ଭାବେ ଅଧିକାର ତାଙ୍କର ଅଛି। ଏହିସବୁ ଯେଉଁ ଡେରୋଗେଟରୀ ଷ୍ଟେଟମେଣ୍ଟ, ପାଣିକୁ ସେମାନେ ଯେମିତି ଚାହିଁବେ ସେମିତି ବ୍ୟବହାର କରିବେ, ଯେତେ ଚାହିଁବେ ସେତେ ପ୍ରକଳ୍ପ ପାଇଁ ପ୍ରକଳ୍ପ ବନ୍ଦ ପ୍ରକଳ୍ପ କରିବେ, ଯେତେ ଚାହିଁବେ ପାଣି ସେତେ ବ୍ୟବହାର କରିବେ, କମ୍ପାନୀମାନଙ୍କୁ ଦେବେ, ଆମମାନଙ୍କୁ ହଇରାଣ କରିବେ, ଏହିସବୁ ତାଙ୍କର ଯେଉଁ ଦାଦାଗିରି ଆଉ ଚଳିବନି। ସେଇଥିପାଇଁ ଆମର ଇଏ ବିକ୍ଷୋଭ, ଏଇ ଯଦି ଦାଦା ତାଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଯଦି ସେ ୱିଥଡ୍ର ନ କରନ୍ତି ତାହେଲେ ଏଇଟା ଗୋଟେ ମହାନଦୀ ପାଇଁ ମହାସଂଗ୍ରାମ ହେଇଛି, ଏଇଟା ଗୋଟେ ମହାରୂପ ନବ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ରଖିଛନ୍ତି ମହାନଦୀ ପ୍ରସଙ୍ଗରେ, ଓଡ଼ିଶାର ଯୁବକ ଛାତ୍ର ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯେତେବେଳେ ମହାନଦୀ ବଞ୍ଚିବା ପାଇଁ, ମହାନଦୀର ସୁରକ୍ଷା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ, ସେତେବେଳେ ସମସ୍ତ ପ୍ରକାର ସଂଘୀୟ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁ କହିଛନ୍ତି ମହାନଦୀ ଉପରେ ତାଙ୍କର ଏକକ ଅଧିକାର ଏବଂ ମହାନଦୀରେ ବହିଯାଉଥିବା 85% ପାଣି ଉପରେ ତାଙ୍କର ଅଧିକାର ରହିଛି ଏବଂ ସବୁ ପ୍ରକାର ବେଆଇନ ନିର୍ମାଣ ଯେଉଁ କରୁଛନ୍ତି ସେ ବେଆଇନ ନିର୍ମାଣ ସବୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ବିରୋଧୀ, ଏବଂ ଯେଉଁଭଳି ଭାବରେ ବକ୍ତବ୍ୟ ସେ ରଖିଛନ୍ତି ମହାନଦୀ ଉପରେ ତାଙ୍କର ଏକକ ଅଧିକାର, ତାକୁ ଆମେ ବିରୋଧ କରୁଛୁ। ଏବଂ ମୁଁ ଆଶା କରିବି ଭାରତବର୍ଷର କେନ୍ଦ୍ରମନ୍ତ୍ରୀ
ଜୁଏଲ ଓରାମ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଇଛନ୍ତି ସେ ବିବୃତ୍ତି ସହିତ ସେ ରହିବେ ନା ଓଡ଼ିଶାର ସ୍ୱାର୍ଥ ସହିତ ସେମାନେ ରହିବେ।